ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜନ କରୁଛନ୍ତି ଅଣନିଯୁକ୍ତ କ୍ରୀଡ଼ା ହିନ୍ଦୀ ଓ ସଂସ୍କୃତ ସଂଘର କର୍ମକର୍ତ୍ତା। 2014 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେଲା 4000 ଉର୍ଦ୍ଧ୍ୱ ସରକାରୀ ଉଚ୍ଚ ବିଦ୍ୟାଳୟର ପଛୁଆ 8926 ପଦବୀ ଖାଲି ପଡ଼ିଛି। କିନ୍ତୁ 2019 ସୁଦ୍ଧା ପାଖାପାଖି 15000 ଅଧିକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସରକାର ହିନ୍ଦୀ ସାଂସ୍କୃତି ପିଇଟି ହାଇସ୍କୁଲ ଯେଉଁ ନିଯୁକ୍ତି କରିଥିଲେ ସେବେଠାରୁ ଆଉ ନିଯୁକ୍ତି କରିନାହାନ୍ତି। ତେଣୁକରି ଆମକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମକୁ ଅନ୍ଧକାର ଭିତରକୁ ଠେଲି ଦିଆଯାଇଛି। ପୂର୍ବରୁ କଳା ଓ ବିଜ୍ଞାନ ଶିକ୍ଷକ ପାଇଁ ହାଇସ୍କୁଲରେ ଶିକ୍ଷକ ପଦବୀ ବାହାରିଥିବା ବେଳେ ନିର୍ବାଚନ ପରେ ସମସ୍ତ ପଦବୀ ପୂରଣ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସରକାର ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଜଣାପଡ଼ିଛି। ଯଦି ସରକାର ଯଥାଶୀଘ୍ର ନିଯୁକ୍ତି ପାଇଁ ବିଜ୍ଞାପନ ବାହାର ନ କରନ୍ତି ତେବେ ଆନ୍ଦୋଳନକାରୀମାନେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।